ମୁଣ୍ଡ ନ କଟିବା ଯାଏଁ ଔରଙ୍ଗଜେବ ପ୍ରଭୁ ଶ୍ରୀନାଥଙ୍କର ମୂର୍ତ୍ତିକୁ ସ୍ପର୍ଶ କରିପାରିବ ନାହିଁ। ମେୱାଡ଼ର ମହାରାଜା ମହାରାଣା ରାଜ ସିଂ ନେଇଥିଲେ ସଂକଳ୍ପ। ଏବେ ସେହି ନାଥ ଦ୍ୱାରା ମନ୍ଦିରରେ ସମ୍ପନ୍ନ ହେଲା ଅନନ୍ତ ଓ ରାଧିକାଙ୍କ ନିର୍ବନ୍ଧ। ପ୍ରସିଦ୍ଧ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ନିର୍ବାହ ସମାରୋହ ରାଜସ୍ଥାନର ଶ୍ରୀନାଥ ମନ୍ଦିରରେ ସମ୍ପନ୍ନ ହୋଇଛି। ଏହି ମନ୍ଦିର ନାଥଦ୍ୱାରା ବନାସ ନଦୀ କୂଳରେ ସ୍ଥିତ। ପ୍ରଭୁ ଶ୍ରୀନାଥଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ 7 ବର୍ଷୀୟ ଶିଶୁ ସ୍ୱରୂପ ବୋଲି ମନେ କରାଯାଉଥାଏ। ତେବେ ଏହି ଶ୍ରୀନାଥ ମନ୍ଦିର ନାଥପୁରାଠାରେ ହେବାକୁ ନେଇ ଏକ ରୋଚକ କାହାଣୀ ରହିଛି। ପୂର୍ବରୁ ଏହି ମନ୍ଦିରର ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରାରେ ଥିଲା। ସେତେବେଳେ ମୁସଲମାନ ଆକ୍ରମଣକାରୀ ଔରଙ୍ଗଜେବର ଶାସନ ଥିଲା। ସେ 1670 ମସିହାରେ ହିନ୍ଦୁ ମନ୍ଦିରଗୁଡ଼ିକୁ ଧ୍ୱଂସ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହି ନିର୍ଦ୍ଦେଶ କ୍ରମରେ ତାର ସୈନିକମାନେ ମନ୍ଦିରଗୁଡ଼ିକୁ ଧ୍ୱସ୍ତ କରିବାରେ ଲାଗିଥିଲେ। ଔରଙ୍ଗଜେବର ସେନା ମଥୁରାସ୍ଥିତ ଶ୍ରୀନାଥ ମନ୍ଦିର ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା। ସେତେବେଳେ ଏହି ଶ୍ରୀନାଥ ମନ୍ଦିରର ପୂଜକ ଶ୍ରୀନାଥଙ୍କ ମୂର୍ତ୍ତିକୁ ବଳଦ ଗାଡ଼ିରେ ରଖି ଚୁପଚାପ ସେଠାରୁ ବାହାରି ଯାଇଥିଲେ। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଶ୍ରୀନାଥଙ୍କ ବିଗ୍ରହକୁ ବିଧର୍ମୀ କବଳରୁ ରକ୍ଷା କରିବା। ସେ ମେବାଡ଼ର ମହାରାଜା ମହାରାଣା ରାଜ ସିଂଙ୍କ ନିକଟକୁ ବାର୍ତ୍ତା ପହଞ୍ଚାଇଲେ। ସେହି ବାର୍ତ୍ତାରେ କହିଥିଲେ ଯେ ସେ ଶ୍ରୀନାଥଙ୍କ ବିଗ୍ରହକୁ ନେଇ ଆସୁଛନ୍ତି, ତାଙ୍କୁ ଶରଣ ଦିଆଯାଉ। ଔରଙ୍ଗଜେବର ବିଧର୍ମୀ ସେନା ପ୍ରଭୁଙ୍କ ବିଗ୍ରହକୁ ଭାଙ୍ଗି ଦେବାକୁ ଯୋଜନା କରୁଛି। ମହାରାଣା ରାଜ ସିଂ ତାଙ୍କର ବାର୍ତ୍ତା ପାଇବା ପରେ ତାଙ୍କୁ ଆଶ୍ରୟ ଦେବା ପାଇଁ ବଚନ ଦେଲେ। ସେତେବେଳେ ସେ କହିଥିଲେ, ଯେତେବେଳେ ଯାଏ ମୋର 1,00,000 ରାଜପୁତ ସୈନିକମାନଙ୍କର ମସ୍ତକ କଟି ନ ଯାଇଛି, ସେତେବେଳେ ଯାଏ ପ୍ରଭୁ ଶ୍ରୀନାଥଙ୍କ ମୂର୍ତ୍ତିକୁ ଔରଙ୍ଗଜେବ ସ୍ପର୍ଶ କରିପାରିବ ନାହିଁ। ଏହାପରେ ପୂଜକମାନେ ମନ୍ଦିର ନିର୍ମାଣ ପାଇଁ ଉଦୟପୁରଠାରୁ 50 କିମି ଦୂରରେ ବନାସ ନଦୀ କୂଳରେ ସିହାଡ଼ ନାମକ ଗାଁକୁ ବାଛିଥିଲେ। ଉଣେଇଶହ 72 ମସିହା ଫେବୃଆରୀ ମାସ 20 ତାରିଖ ଦିନ ପ୍ରଭୁ ଶ୍ରୀନାଥଙ୍କ ମୂର୍ତ୍ତିକୁ ସେଠାରେ ପ୍ରତିଷ୍ଠା କରାଯାଇଥିଲା। ଆଜି ଏହି ସ୍ଥାନ ନାଥଦ୍ୱାରା ନାମରେ ସବୁଆଡ଼େ ଖ୍ୟାତ। ଏହି ମନ୍ଦିର ସହ ଅମ୍ବାନୀ ପରିବାରର ବିଶେଷ ସମ୍ପର୍କ ରହିଛି। ଅମ୍ବାନୀ ପରିବାରର ଲୋକମାନେ ଲଗାତାର ଭାବେ ଏହି ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଆସିଥାନ୍ତି। ମୁକେଶ ଓ ଅନିଲ ଅମ୍ବାନୀ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଶ୍ରୀନାଥ ମନ୍ଦିରରେ ଦର୍ଶନ ଓ ପୂଜାର୍ଚ୍ଚନା କରିଥାନ୍ତି। ଏବେ ଏହି ମନ୍ଦିରରେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ନିର୍ବନ୍ଧ ସମାରୋହ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।